ଅଙ୍କଙ୍କ ରାୟ ପୂର୍ବରୁ ମହାରାଷ୍ଟ୍ରରେ ଚାଲିଛି ଅଙ୍କକଷା। ବିଧାୟକଙ୍କୁ ନେଇ ଫଡ଼ନଭିସଙ୍କ ବୈଠକ, ଏନ୍ସିପି, ଶିବସେନା ଓ କଂଗ୍ରେସ କଲେ ମନ୍ଥନ। ଅଜିତ ପାୱାର କହିଲେ ବିଜେପି ଦେବ ସ୍ଥାୟୀ ସରକାର, ଶରଦ ପାୱାର କହିଲେ ବିଜେପି ସହ ହେବନି ମେଣ୍ଟ। 100 ଟଙ୍କାରେ ପହଞ୍ଚିଲା କିଲେ ପିଆଜର ଦାମ। ଭୁବନେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ବାରିପଦା ସବୁଠି ଅସମ୍ଭାଳ ସ୍ଥିତି। ବର୍ଷା ଯୋଗୁଁ ପ୍ରଭାବିତ ଚାଷ, ଆମଦାନୀରେ ହେଉଛି ସମସ୍ୟା, ଫଳ ଭୋଗୁଛନ୍ତି ସାଧାରଣ ଖାଉଟି। ରାଜନୀତିର ପ୍ରତିଦ୍ୱନ୍ଦ୍ୱିତାରୁ ବାଦ ପଡ଼ିଲାନି ବାଣୀବିହାର ପ୍ଲାଟିନମ୍ ଜୁବ୍ଲି ଉତ୍ସବ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଟାର୍ଗେଟ୍ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଅରୁଣ ସାହୁ ଯଦି ରାଜ୍ୟରୁ 100 କୋଟି ଆଣିବେ, ସେ କେନ୍ଦ୍ରରୁ ଆଣିବେ 101 କୋଟିର ସହାୟତା। କୋଣାର୍କ ଆସିପାରନ୍ତି ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ। ଭାରତ ଜାପାନ ଶିଖର ବୈଠକ ପାଇଁ କୋଣାର୍କ ରହିଛି ଦ୍ୱିତୀୟ ବିକଳ୍ପ ସ୍ଥାନ, ପ୍ରଥମ ସ୍ଥାନରେ ଗୁଆହାଟୀ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ରିପୋର୍ଟ। ଭାରତର ବିଜୟରେ ଲାଗିଲା ଗୋଲାପି ରଙ୍ଗ, 2.5 ଦିନରେ ସରିଲା ଖେଳ। ପ୍ରଥମ ଦିବାରାତ୍ର ଟେଷ୍ଟ 2 ଇନିଂସ ଓ 40 ରନ୍ରେ ଜିତିଲା ଟିମ୍ ଇଣ୍ଡିଆ। ପ୍ରଥମ ଦଳ ଭାବେ ଲଗାତାର ଚତୁର୍ଥ ଇନିଂସ ବିଜୟ, ବାଂଲା ଟିମ୍ ଖାଇଲା। ନୌସେନା ସପ୍ତାହ ଅବସରରେ ପାରାଦୀପରେ ଲାଗିଲା 2ଟି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଘଡ଼ିଆଲ ଓ ଆଇଏନ୍ଏସ୍ ରାଣାକୁ ଦେଖିବାକୁ ଲୋକଙ୍କ ଗହଳି। ଯୁଦ୍ଧ ଜାହାଜ ସମ୍ପର୍କରେ ବୁଝାଇଲେ ନୌସେନା ଅଧିକାରୀ।